ପୋଖରୀ ଅଛି, ନଳକୂପ ବି ଅଛି, ହେଲେ ପାଣି ପିଇବା ସମ୍ଭବପର ହେଉନି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତ 10 ନମ୍ବର ୱାର୍ଡରେ। ବହୁ ଦିନରୁ ଏହି ୱାର୍ଡରେ ରାଉତରିକା ନାମରେ ଏକ ବିଶାଳ ପୋଖରୀ ଅଛି। ହେଲେ ଏହି ପୋଖରୀଟି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଆମେ ଦେଖି ଆସିଛେ ମୋ ଛୁଆଟି ପାଖରୁ, ଆଜି 60-62 ବର୍ଷ ହେଲା ଏ ପୋଖରୀ ରାସ୍ତା ଥିଲା। କିନ୍ତୁ ଏବେ ଏ ପୋଖରୀର ଅବସ୍ଥା ଭାରି ସିରିୟସ୍ ହେଇଛି। ଦଳ ଫଳ ହେଇକି ପୋଖରୀ ଯେ ତାର ଖୋଳାଖୋଳି ଯୋଜନାରେ କିଛି କାମ ହେଉନାହିଁ। ତେଣୁ ଏଠି ଲୋକ ଚଳାଚଳ କରିବା ପାଇଁ ଭାରି ଅସୁବିଧାରେ ପଡ଼ିଛନ୍ତି। ଯଦି ଏ ପୋଖରୀଟା ଏମିତି ଆପଣଙ୍କ ଗଭର୍ଣ୍ଣମେଣ୍ଟ ଦ୍ୱାରା କିଛି ମାନେ କାମ ହୁଏ, ତାହେଲେ ଲୋକମାନେ ଚିର ଉପକୃତ ହୁଅନ୍ତେ। ଏହି ପୋଖରୀ ଉପରେ ଆଗରୁ ଅନେକ ଲୋକ ଭରସା କରୁଥିଲେ। ହେଲେ ଏବେ ଏହି ପୋଖରୀ କିଛି କୁଚକ୍ରୀ ଲୋକଙ୍କ ପାଇଁ ଶ୍ରୀହୀନ ହୋଇପଡ଼ି ରହିଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆମର ଅସୁବିଧା ହେଉଛି ଯେ ଏଇ ରାସ୍ତା, ଆମେ ଆସିଲା ପାଖରୁ ଆମେ ଦେଖୁଛେ ଏଇପଟେ ବାଟ ଅଛି, ଗାଁ ଲୋକ ସବୁ ଯାଆନ୍ତି ଆସନ୍ତି। ବାଡ଼ ବସି ନଥିଲା, ତାପରେ ଏବେ ଏଇ ବାଡ଼ ବସେଇ ଦେଇଛନ୍ତି। ଆଉ ଏଇ ପୋଖରୀରେ ଆପଣ ତ ଦେଖୁଛନ୍ତି କେମିତିକା ଦଳ ରୋଇ ହେଉଛି, ଆଉ ଆମେ କାରବାର କରିପାରୁନି। ତେବେ ଏହି ରାଉତରିକା ପୋଖରୀକୁ ଆଗରୁ ରାସ୍ତା ଥିଲା, କିନ୍ତୁ ଏବେ ଏହି ପୋଖରୀକୁ ରାସ୍ତା ବି ନାହିଁ। ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ନିଜର ଜାଗା ଦର୍ଶାଇ ଉକ୍ତ ପୋଖରୀକୁ ଯିବା ରାସ୍ତାକୁ ଅବରୋଧ କରିଛନ୍ତି। ତେବେ ଏନେଇ ବାରମ୍ବାର ଜିଲ୍ଲାପାଳଙ୍କୁ ଅବଗତ କରାଇଲା ପରେ ବି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ନୂଆଗାଁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ କାର୍ତ୍ତିକେଶ୍ୱର ପାତ୍ର। ଅସୁବିଧା, ଏ ପୋଖରୀଟି ବହୁତ ଦୀର୍ଘ ଦିନର ପୋଖରୀ, ଯାହାର ନାମ ହେଲା ରାଉତରିକା ପୋଖରୀ। ଏ ପୋଖରୀକୁ ମୁଁ ଆଜିକୁ 40 ବର୍ଷ ହେଲା ଦେଖି ଆସୁଛି। ରାସ୍ତା ଥିଲା, କ୍ରମଶଃ କିଛି କୁଚକ୍ରୀ ଗୋଷ୍ଠୀ ସେ ରାସ୍ତାଟାକୁ ସମ୍ପୂର୍ଣ୍ଣ ସଂକୀର୍ଣ୍ଣ କରି ଅବରୋଧ କରି ରଖିଅଛନ୍ତି। ଏ ବାବଦରେ ମୁଁ ପ୍ରଶାସନକୁ କଲେକ୍ଟରଙ୍କ ଗ୍ରିଭାନ୍ସରେ ଦୁଇ ଦୁଇଥର ଦେଲିଣି, କୌଣସି ସୁଫଳ ମିଳୁନାହିଁ। ଖନ୍ତାପଡ଼ା ଥାନାରେ ଏ ବାବଦରେ ଲିଖିତ ଅଭିଯୋଗ ହୋଇଥିଲା। ସେମାନେ ଯେଉଁ କୁଚକ୍ରୀ ଗୋଷ୍ଠୀ ବାଡ଼ଟିକୁ ଅବରୋଧ କରିଛନ୍ତି, ସିଏ ଖନ୍ତାପଡ଼ା ଥାନାରେ ଅଣ୍ଡରଟେକିଂ ଲେଖିକି ଆସିଥିଲେ ଯେ 2 ଦିନ ଭିତରେ ବାଡ଼ଟିକୁ ଉଠାଇ ଦେବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷେ ହେଇଗଲା, ବାଡ଼ଟିକୁ ସେମିତି ରଖିଛନ୍ତି, ଉଠାଉନାହାନ୍ତି। ଆଉ ଏଠି ଆମର ମୌଳିକ ସମସ୍ୟା, ଏ ପୋଖରୀର ଯେଉଁଭଳି ଅବସ୍ଥା ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଦଳ ହୋଇ ଦଳରେ ପୋତି ହୋଇଯାଇଛି। ପୋତି ହେବା ଦ୍ୱାରା ଆମର ଜନସାଧାରଣ, ଆମର ପୋଖରୀ ଆଡ଼ରେ ଯେଉଁ ବାସିନ୍ଦାମାନେ ଅଛନ୍ତି, ସେମାନେ କୌଣସି କାର୍ଯ୍ୟ କରିପାରୁନାହାନ୍ତି। ବାସନଟିଏ ଧୋଇବା ପାଖରୁ ହେଇ ଲୁଗାପଟା ଧୋଇବା ପର୍ଯ୍ୟନ୍ତ, ପାଣି ବ୍ୟବହାର ପର୍ଯ୍ୟନ୍ତ, ନିତ୍ୟାନ୍ତ ବ୍ୟବହାର ଜିନିଷ କୌଣସି ଉପଯୋଗୀ ହୋଇପାରୁନାହିଁ। ତେଣୁ ମୋର ପ୍ରଶାସନକୁ ଅନୁରୋଧ, ଯଥାଶୀଘ୍ର ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ଏ ପୋଖରୀକୁ ସଫାସୁତୁରା ରଖିଲେ ଆଉ ରାସ୍ତାଟିକୁ ସମ୍ପୂର୍ଣ୍ଣ ଅବରୋଧ ମୁକ୍ତ କଲେ ତାଙ୍କଠାରେ ଆମେ ଚିରଉପକୃତ ହେବୁ। ଏହି ପୋଖରୀ ପାଖରେ ଗୋଟେ ନଳକୂପ ବି ଅଛି। ହେଲେ ଏହି ନଳକୂପରେ ଶୁଦ୍ଧ ଜଳ ବାହାରୁ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ତେବେ ସରକାରଙ୍କ ତରଫରୁ ବିଭିନ୍ନ ପଞ୍ଚାୟତରେ ପୋଖରୀ ପୁନରୁଦ୍ଧାର କାର୍ଯ୍ୟ ଚାଲୁଥିବା ବେଳେ ରେମୁଣା ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତ 10 ନମ୍ବର ୱାର୍ଡର ରାଉତରିକା ପୋଖରୀରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ସୁଜାତା ପାତ୍ର, ରେମୁଣା ବ୍ଲକ ନୂଆଗାଁ, ନୂଆଗାଁ ଅନ୍ତର୍ଗତ 10 ନମ୍ବର ୱାର୍ଡ଼ର ବାସିନ୍ଦା ଅଟେ। ଆମର ଅସୁବିଧା ଏକ ନମ୍ବର ହେଲା ରାସ୍ତା, ତାପରେ ହେଲା ପୋଖରୀ। ରାସ୍ତାର ଆଗରୁ ସବୁ ଗାଁ ଲୋକ, ଆମେ ସାହିର ଯେତିକି ଅଛେ, ସବୁ ଯିବା ଆସିବା କରୁଥିଲେ। ଏବେ ରାସ୍ତା ମାରିଦେଲା, ବର୍ଷେ ହେଲା ରାସ୍ତା ମାରିଦେଲେନି। ରାସ୍ତା ମାରିଦେବା ହେତୁ କେହି ଆଉ ଏପଟେ ଯିବା ଆସିବା କରୁନାହାନ୍ତି। ଆଉ ପାଣି ତ ପୋଖରୀର ଦଳ ଭର୍ତ୍ତି ହେଇଛି, ଦଳ ଭର୍ତ୍ତି ହେଇଛି। ଟ୍ୟୁବୱେଲଟା ବି ଅଛି, ଟ୍ୟୁବୱେଲରୁ ଖାଲି ଗୁଣ୍ଡ ବାହାରୁଛି। ଆର୍ I କୁହାଯାଇଛି, ଥାନାବାଲା ବାଡ଼ ଆସିକି ମନା କରିଥିଲେ ଉଠେଇବା ପାଇଁ। ସେମାନେ ଜବରଦସ୍ତି ଜବରଦସ୍ତି ବାଡ଼ କରିଦେଇଛନ୍ତି। ପୋଖରୀର ଆମେ କିଛି କାରବାର କରିପାରୁନୁ ନା। ବହୁତ ଦଳ ହେଇଛି, ସେ ଦଳରେ ବି ବହୁତ କେହି କାରବାର କରିପାରୁନାହାନ୍ତି, ଖୋଳା ହେଇପାରୁନି କି। ଏବେ ଟିକେ ରାସ୍ତା ବି ଥିଲା, ଏ ରାସ୍ତାରେ ହେଉଛୁ ମୁଁ ବି ଆସିଲା ପାଖରୁ ଆଜି କି 22 ବର୍ଷ ହେଲା ଆସିନିନି। ଏବାଡ଼ି ଯିବା ଆସିବା କରୁଥିନି, ମୁଁ ବି ବହୁତ ବାଟ ଏବାଡ଼ି ଯିବା ଆସିବା କରୁଥିନି। କିନ୍ତୁ ଏବେ ଆସ୍ତେ ଆସ୍ତେ ବାଟଟା ମରା ହେଇଛି, କିନ୍ତୁ ଏଠି କେହି ଉପକୃତ ପାଇପାରୁନାହାନ୍ତି। ଅପରିଷ୍କାର ପାଣି ବି ଆମେ ପାଇପାରୁଛୁ, ବହୁତ ଜୀବାଣୁ ବି ବାହାରୁଛନ୍ତି, ରୋଗର ବି ଆମେ ସମ୍ମୁଖୀନ ହେଉଛୁ। ଆଉ ଏଠି ଗୋଟେ ଟ୍ୟୁବୱେଲ୍ ଅଛି ଯେ ଟ୍ୟୁବୱେଲ୍ଟାରେ ବି ବହୁତ ଅପରିଷ୍କାର ପାଣି ବାହାରୁଛୁ, କାହିଁକି ନା ଦଳ ଯେତେବେଳେ ପୋଖରୀଟାରେ ହେଇଯାଉଛୁ, ସେଇଟା ତ ଅପରିଷ୍କାର ପାଣି ବାହାରିବ ନା। ସେ ପୋଖରୀ କଡ଼ରେ ଟ୍ୟୁବୱେଲ୍ଟା ଅଛି ନା, ସେଇଠୁ ଅପରିଷ୍କାର ହେଉଛୁ। ଆର୍ ଆଇକି, ଜିଲ୍ଲାପାଳକୁ, ଆମେ ସମସ୍ତଙ୍କୁ ଅଭିଯୋଗ କରୁଛୁ, ଆମ କଥା ଟିକେ ବୁଝି ଦିଅନ୍ତୁ। ଆମେ ବୁଝିଦେଲେ ଆମେ ଏଇଟାର ବହୁତ ଉପକୃତ ବି ହେବୁ। ରେମୁଣାରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।